ଆମର ଏହି ବିଶେଷ ଆଲୋଚନାକୁ ସ୍ୱାଗତ। ଆଜି ଆମେ ଯେଉଁ ବିଷୟରେ କଥା ହେବା ସେଇଟା ପୁରା ଇତିହାସର ମୋଡ଼ ବଦଳେଇ ଦେଇଥିଲା। ଫରାସୀ ବିପ୍ଳବ। ଏକଦମ। ଆମ ପାଖରେ ଯେଉଁ ରିସୋର୍ସ ଅଛି ସେଥିରୁ ଆମେ ବୁଝିବାକୁ ଚେଷ୍ଟା କରିବା କି କେମିତି ଶହ ଶହ ବର୍ଷର ଗୋଟେ ସାମ୍ରାଜ୍ୟ ମାନେ ମାତ୍ର 10 ବର୍ଷ ଭିତରେ ଭୁଷୁଡ଼ି ପଡ଼ିଲା। ଆଉ କଥାଟା ହେଉଛି, ଏହାକୁ ଆମେ ଗୋଟିଏ ବିପ୍ଳବ ବୋଲି କହିପାରିବାନି। ଆମ ସୋର୍ସଗୁଡ଼ିକୁ ସ୍ପଷ୍ଟ କରୁଛି ଯେ ଏହା ଭିତରେ ଅନେକଗୁଡ଼ିଏ ଛୋଟ ଛୋଟ ବିପ୍ଳବ ଏକା ସାଙ୍ଗରେ ଚାଲିଥିଲା। ଆଚ୍ଛା, କେମିତି? ଦେଖନ୍ତୁ, ଅଭିଜାତମାନେ ରାଜାଙ୍କଠାରୁ ଅଧିକ କ୍ଷମତା ଚାହୁଁଥିଲେ। ବୁର୍ଜୁଆ ବା ମଧ୍ୟବିତ୍ତ ଶ୍ରେଣୀ, ମାନେ ଯେଉଁମାନେ ବ୍ୟବସାୟୀ, ଓକିଲ ଥିଲେ, ସେମାନେ ସାମାଜିକ ସମ୍ମାନ ଖୋଜୁଥିଲେ। ଆଉ ସାଧାରଣ ଲୋକ, ଚାଷୀ, ଶ୍ରମିକ? ସେମାନଙ୍କର ଦାବି ଥିଲା ସବୁଠୁ ମୌଳିକ। ସେମାନେ କେବଳ 2 ଓଳି ଖାଇବାକୁ ଚାହୁଁଥିଲେ। ତେଣୁ ସମସ୍ତଙ୍କର ଦାବି ଅଲଗା ଥିଲା, କିନ୍ତୁ ଗୋଟିଏ ଜିନିଷ ଉପରେ ସମସ୍ତେ ଏକମତ ଥିଲେ। ଯେ ପୁରୁଣା ବ୍ୟବସ୍ଥାକୁ ଭାଙ୍ଗିବାକୁ ପଡ଼ିବ। ଏକଦମ ଠିକ୍। ପ୍ରଥମେ ଏଷ୍ଟେଟ୍, ଅର୍ଥାତ୍ ପାଦ୍ରୀମାନେ, ଜନସଂଖ୍ୟାର 1%ରୁ ବି କମ୍। ଓକେ। ତାପରେ ଦ୍ୱିତୀୟ ଏଷ୍ଟେଟ୍, ଅର୍ଥାତ୍ ଅଭିଜାତ ବା ସାମନ୍ତମାନେ, ସେମାନେ ପ୍ରାୟ 1.5%। ଏହି ଦୁଇ ବର୍ଗଙ୍କ ପାଖରେ ଦେଶର ଅଧିକାଂଶ ସମ୍ପତ୍ତି, ଜମି ସବୁକିଛି ଥିଲା। ଆଉ ସବୁଠୁ ବଡ଼ କଥା, ସେମାନଙ୍କୁ ଟିକସ ଦେବାକୁ ପଡୁନଥିଲା। କୌଣସି ମୁଖ୍ୟ ଟିକସ ନୁହେଁ। ଆଉ ବାକି ସମସ୍ତେ, ମାନେ ଦେଶର ପ୍ରାୟ 98% ଲୋକ? ହଁ, ସେମାନେ ଥିଲେ ତୃତୀୟ ଷ୍ଟେଟ୍। ଏଥିରେ ଚାଷୀ, ଶ୍ରମିକ, କାରିଗର, ଓକିଲ, ଡାକ୍ତର, ବ୍ୟବସାୟୀ ସମସ୍ତେ ଥିଲେ। ଆଉ ଦେଶର ସବୁ ପ୍ରକାର ଟିକସର ବୋଝ ଏହି 98% ଲୋକଙ୍କ ଉପରେ ହିଁ ଥିଲା। ଯେମିତିକି କିଛି ଉଦାହରଣ? ଯେମିତିକି ଟେଲ୍ ବା ଭୂମିକର, ଟିଚ୍ ବା ଚର୍ଚ୍ଚ ପାଇଁ ଧର୍ମକର, ଏବଂ କର୍ଭିସ୍, ଯେଉଁଥିରେ ଲୋକଙ୍କୁ ବିନା ପଇସାରେ ରାସ୍ତାଘାଟ ତିଆରି କରିବାକୁ ବାଧ୍ୟ କରାଯାଉଥିଲା। ଏହା ତ ସିଧା ସିଧା ଅନ୍ୟାୟ। ଆଉ ମୁଁ ପଢୁଥିଲି ଯେ ଯେତେବେଳେ ଏଷ୍ଟେଟ୍ସ ଜେନେରାଲ ବା ପ୍ରତିନିଧି ସଭାର ବୈଠକ ହେଉଥିଲା, ସେଠି ଭୋଟିଂ ବ୍ୟବସ୍ଥାଟା ବି ବଡ଼ ଅଜବ ଥିଲା। ହଁ, ପ୍ରତି ଏଷ୍ଟେଟ୍କୁ ଗୋଟିଏ ଭୋଟ ମିଳୁଥିଲା। ମାନେ ପ୍ରଥମ 2 ଷ୍ଟେଟ୍ ମିଶିଗଲେ ତ ସେମାନଙ୍କର 2ଟି ଭୋଟ, ଆଉ 98% ଲୋକଙ୍କର ମାତ୍ର ଗୋଟିଏ ଭୋଟ। ସେମାନେ ତ କେବେ ବି ଜିତିପାରିବେନି। କେବେ ବି ନୁହେଁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ଆମ ଉତ୍ସଗୁଡ଼ିକ କହୁଛି ଯେ 1614 ପରେ ରାଜା ଏହି ସଭାକୁ ଡାକିବା ହିଁ ବନ୍ଦ କରିଦେଇଥିଲେ। କେତେ ବର୍ଷ ପାଇଁ? 175 ବର୍ଷ। 175 ବର୍ଷ? ଏଥିରୁ ତ ଜଣାପଡ଼ୁଛି ରାଜତନ୍ତ୍ର କେତେ ନିରଙ୍କୁଶ ହୋଇଯାଇଥିଲା। ଏକଦମ। ତେବେ ପ୍ରଶ୍ନ ଉଠୁଛି, ଏହି ଅନ୍ୟାୟ ତ ଶହ ଶହ ବର୍ଷ ଧରି ଚାଲିଥିଲା। ହଠାତ୍ ସେହି ସମୟରେ ଏମିତି କ'ଣ ହେଲା ଯେ ପୁରା ବ୍ୟବସ୍ଥାଟା ବିସ୍ଫୋରଣ ହେବାକୁ ବାଧ୍ୟ ହେଲା? ଏହା ପଛରେ ଗୋଟେ ନୁହେଁ, ଅନେକ କାରଣର ଏକ ପରଫେକ୍ଟ ଷ୍ଟର୍ମ ଥିଲା। ସବୁଠୁ ବଡ଼ ତତ୍କାଳୀନ କାରଣ ଥିଲା ଆର୍ଥିକ ସଙ୍କଟ। ଫ୍ରାନ୍ସ ସେତେବେଳେ ପୁରା ଦେୱାଳିଆ ହେବାକୁ ବସିଥିଲା। କାହିଁକି? ରାଜା ଲୁଇ ଷୋଡ଼ଶଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ, ନା ଆମେରିକୀୟ ବିପ୍ଳବରେ ସାହାଯ୍ୟ କରିବା ପାଇଁ? ଦୁଇଟି ଯାକ କାରଣ ଠିକ୍। ଖାସ୍ କରି ଆମେରିକୀୟ ବିପ୍ଳବରେ ବ୍ରିଟେନ ବିରୁଦ୍ଧରେ ଲଢ଼ି ଫ୍ରାନ୍ସର ରାଜକୋଷ ପୁରା ଖାଲି ହୋଇଯାଇଥିଲା। ଆଉ ରାଜା ଲୁଇ ଷୋଡ଼ଶ, ସେ ଶାସକ ହିସାବରେ ବହୁତ ଦୁର୍ବଳ ଥିଲେ। ସେ ଏହି ସଙ୍କଟରୁ ବାହାରିବାରୁ କୌଣସି ବାଟ ଖୋଜି ପାରୁନଥିଲେ। ତାଙ୍କ ଅର୍ଥମନ୍ତ୍ରୀ କିନ୍ତୁ ଗୋଟେ ପ୍ରସ୍ତାବ ଦେଇଥିଲେ, ଠିକ୍ ତ? ହଁ, କାଲୋନ୍। ସେ ଗୋଟେ ବଢ଼ିଆ ପ୍ରସ୍ତାବ ଦେଲେ, ଗୋଟେ ସାର୍ବଜନୀନ ଭୂମି କର, ଯାହା ସମସ୍ତଙ୍କୁ ଦେବାକୁ ପଡ଼ିବ। ପାଦ୍ରୀ ଏବଂ ଅଭିଜାତମାନଙ୍କୁ ମଧ୍ୟ? ହଁ। ଆଉ ସୁବିଧାପ୍ରାପ୍ତ ବର୍ଗମାନେ ନିଶ୍ଚୟ ମନା କରିଦେଇଥିଲେ। କେବଳ ମନା କଲେନି, ସେମାନେ ଓଲଟା ରାଜାଙ୍କ ଉପରେ ଚାପ ପକାଇ ଏଷ୍ଟେଟ୍ସ ଜେନେରାଲ ଡକାଇବାକୁ ବାଧ୍ୟ କଲେ। କାହିଁକି? ସେମାନେ ଭାବିଥିଲେ ଯେ ସେହି ସଭାରେ ସେମାନେ ରାଜାଙ୍କ କ୍ଷମତା କମ୍ କରି ନିଜ କ୍ଷମତା ବଢ଼ାଇବେ। ଏହାକୁ ଇତିହାସରେ ଅଭିଜାତଙ୍କର ବିଦ୍ରୋହ କୁହାଯାଏ। କିନ୍ତୁ ଏହା କରି ସେମାନେ ଅଜାଣତରେ ତୃତୀୟ ଏଷ୍ଟେଟ୍ ପାଇଁ ଗୋଟେ ବଡ଼ ସୁଯୋଗର ଦ୍ୱାର ଖୋଲିଦେଲେ। ଆଉ ଏହି ରାଜନୀତିକ ସଙ୍କଟ ଭିତରେ ପ୍ରକୃତି ମଧ୍ୟ ସାଥ ଦେଲାନି। ଏକଦମ। 1787 ଓ 1788ରେ ଭୟଙ୍କର ମରୁଡ଼ି ଆଉ ଖରାପ ଫସଲ ହେଲା। ପାଉରୁଟିର ଦାମ ଆକାଶ ଛୁଆ ହୋଇଗଲା। ଲୋକମାନେ ଭୋକରେ ରହିଲେ। ପ୍ୟାରିସର ରାସ୍ତାରେ ଦଙ୍ଗା ଆଉ ଲୁଟପାଟ ଆରମ୍ଭ ହୋଇଗଲା। ତେଣୁ ଗୋଟେ ପଟେ ରାଜକୋଷ ଖାଲି, ଅନ୍ୟପଟେ ଲୋକଙ୍କ ପେଟ ଖାଲି। କିନ୍ତୁ ବିପ୍ଳବ କେବଳ ପେଟର ଭୋକ ପାଇଁ ହୋଇନଥିଲା। ଏହା ପଛରେ ବିଚାରର ମଧ୍ୟ ଏକ ବଡ଼ ଭୂମିକା ଥିଲା। ଏହି ସମୟରେ ୟୁରୋପରେ ଜ୍ଞାନୋଦୟ ବା ଏନଲାଇଟମେଣ୍ଟର ପ୍ରଭାବ ବ୍ୟାପିଥିଲା। ହଁ, ଏହାକୁ ବୁଝିବା ବହୁତ ଜରୁରୀ। ମଣ୍ଟେସ୍କ୍ୟୁ, ଭଲ୍ଟେୟାର, ଜନ୍ ଲକ୍ ଏବଂ ରୁସୋଙ୍କ ଭଳି ଦାର୍ଶନିକମାନେ ଲୋକଙ୍କ ଚିନ୍ତାଧାରାକୁ ପୁରା ବଦଳାଇ ଦେଇଥିଲେ। ସେମାନେ ପ୍ରଶ୍ନ କଲେ ଯେ ରାଜାଙ୍କୁ ଶାସନ କରିବାର ଅଧିକାର କିଏ ଦେଲା? ଈଶ୍ୱର? ସେମାନେ କହିଲେ, ନା,
ଶାସନର ମୂଳ ଆଧାର ହେଉଛି ଲୋକଙ୍କ ଇଚ୍ଛା। ଜନ୍ ଲକ୍ କହିଲେ ପ୍ରତ୍ୟେକ ମଣିଷର କିଛି ପ୍ରାକୃତିକ ଅଧିକାର ଅଛି, ଜୀବନ, ସ୍ୱାଧୀନତା ଏବଂ ସମ୍ପତ୍ତି। ଆଉ ମଣ୍ଟେସ୍କ୍ୟୁ କହିଲେ କ୍ଷମତାର ପୃଥକୀକରଣ କଥା। ହଁ, ବିଧାନପାଳିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା। ଆଉ ରୁସୋ କହିଲେ ଯେ ସରକାର ସାଧାରଣ ଇଚ୍ଛା ଅନୁସାରେ ଚାଲିବା ଦରକାର। ତେବେ ଏହି ବିଚାରଗୁଡ଼ିକ ତୃତୀୟ ଏଷ୍ଟେଟକୁ ଏକ ବୈଚାରିକ ଅସ୍ତ୍ର ଦେଲା। ସଠିକ୍। ଏହି ବିଚାରଗୁଡ଼ିକ ସେମାନଙ୍କୁ ଏକ ଅଧିକାରର ଭାଷା ଦେଲା। ସେମାନେ ବୁଝିପାରିଲେ ଯେ ସେମାନେ ଯାହା ମାଗୁଛନ୍ତି ତାହା ଭିକା ନୁହେଁ, ବରଂ ସେମାନଙ୍କର ହକ୍। ଆଉ ଏହାପରେ ଯେତେବେଳେ 1789ରେ ଏଷ୍ଟେଟ୍ସ ଜେନେରାଲ ବୈଠକ ବସିଲା, ସେମାନେ ଆଉ ପଛକୁ ହଟିବାକୁ ପ୍ରସ୍ତୁତ ନଥିଲେ। ନିଶ୍ଚିତ ଭାବରେ ସେଇଠୁ ଏହି ଘଟଣାଗୁଡ଼ିକ ବହୁତ ଦ୍ରୁତଗତିରେ ଘଟିବାକୁ ଲାଗିଲା। ହଁ, 1789 ମସିହାକୁ ତ ବିପ୍ଳବର ବର୍ଷ କୁହାଯାଏ। ମେ 5 ତାରିଖରେ ବୈଠକ ଆରମ୍ଭ ହେଲା, ଆଉ ସଙ୍ଗେ ସଙ୍ଗେ ଭୋଟିଂକୁ ନେଇ ବିବାଦ। ତୃତୀୟ ଇଷ୍ଟ୍ରିଟ୍ ଦାବି କଲା ଯେ ପ୍ରତ୍ୟେକ ସଦସ୍ୟଙ୍କୁ ଗୋଟିଏ ଲେଖାଏଁ ଭୋଟ ମିଳୁ। ଆଉ ରାଜା ମନା କରିଦେଲେ। ହଁ, ତାପରେ ତୃତୀୟ ଇଷ୍ଟ୍ରିଟ୍ ଏକ ବଡ଼ ପଦକ୍ଷେପ ନେଲା। ଜୁନ୍ 17 ତାରିଖରେ ସେମାନେ ନିଜକୁ ଜାତୀୟ ସଭା ବା ନ୍ୟାସନାଲ୍ ଆସେମ୍ବଲି ବୋଲି ଘୋଷଣା କରିଦେଲେ। ଏହାର ଅର୍ଥ ଥିଲା, ଆମେ ହିଁ ଫ୍ରାନ୍ସର ପ୍ରକୃତ ପ୍ରତିନିଧି। ଏହା ଏକ ବିପ୍ଳବୀ କାର୍ଯ୍ୟ ଥିଲା, ରାଜାଙ୍କ କ୍ଷମତାକୁ ସିଧାସଳଖ ଚ୍ୟାଲେଞ୍ଜ। ଯେତେବେଳେ ରାଜା ସେମାନଙ୍କ ବୈଠକ ହଲ୍କୁ ବନ୍ଦ କରିଦେଲେ, ସେମାନେ ପାଖରେ ଥିବା ଏକ ଟେନିସ୍ କୋର୍ଟ ଭିତରକୁ ଚାଲିଗଲେ। ଆଉ ସେଠାରେ ସେମାନେ ଜୁନ୍ 20 ତାରିଖରେ ପ୍ରସିଦ୍ଧ ଟେନିସ୍ କୋର୍ଟ ଶପଥ ନେଲେ। ହଁ, ଶପଥ ନେଲେ ଯେ ଯେପର୍ଯ୍ୟନ୍ତ ଫ୍ରାନ୍ସ ପାଇଁ ଏକ ଲିଖିତ ସମ୍ବିଧାନ ତିଆରି ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ଏକାଠି ରହିବେ। ଆଉ ତାପରେ ଆସିଲା ଜୁଲାଇ 14 ତାରିଖ, ବାଷ୍ଟିଲ୍ ଦୁର୍ଗ ଉପରେ ଆକ୍ରମଣ। କିନ୍ତୁ ଆମ ଉତ୍ସଗୁଡ଼ିକ କହୁଛି ଯେ ଏହାର କୌଣସି ସାମରିକ ମହତ୍ତ୍ୱ ନଥିଲା। ଠିକ୍, ସେଠାରେ ମାତ୍ର 7 ଜଣ ବନ୍ଦୀ ଥିଲେ। କିନ୍ତୁ ବାଷ୍ଟିଲ୍ ଦୁର୍ଗ ରାଜକୀୟ ଅତ୍ୟାଚାର ଏବଂ ନିରଙ୍କୁଶ ଶାସନର ପ୍ରତୀକ ଥିଲା। ଯେତେବେଳେ ପ୍ୟାରିସର କ୍ରୋଧିତ ଜନତା ସେହି ଦୁର୍ଗକୁ ଭାଙ୍ଗିଦେଲେ, ଏହା ଏକ ମନସ୍ତାତ୍ତ୍ୱିକ ବିଜୟ ଥିଲା। ଏହା ଏକ ବାର୍ତ୍ତା ଦେଲା ଯେ ରାଜାଙ୍କ ଶକ୍ତିକୁ ମଧ୍ୟ ଭଙ୍ଗାଯାଇପାରେ। ସହରର ଏହି ଘଟଣାର ପ୍ରଭାବ ଗାଁଗୁଡ଼ିକ ଉପରେ କିପରି ପଡ଼ିଲା? ଆରେ ସହରର ଏହି ବିଦ୍ରୋହ ଗ୍ରାମାଞ୍ଚଳରେ ମହାଭୟ ବା ଲାଗ୍ରାଣ୍ଡ ପିୟର ସୃଷ୍ଟି କଲା। ଗୁଜବ ବ୍ୟାପିଗଲା ଯେ ଅଭିଜାତମାନେ ଡକାୟତ ପଠାଇ ଚାଷୀମାନଙ୍କର ଫସଲ ନଷ୍ଟ କରିଦେଉଛନ୍ତି। ଆଚ୍ଛା। ଏହି ଭୟରେ ଚାଷୀମାନେ ନିଜେ ହିଂସାତ୍ମକ ହୋଇଗଲେ। ସେମାନେ ସାମନ୍ତମାନଙ୍କ ଦୁର୍ଗ ଉପରେ ଆକ୍ରମଣ କଲେ, ଆଉ ସେହି ସବୁ କାଗଜପତ୍ର ଜାଳିଦେଲେ ଯେଉଁଥିରେ ସେମାନଙ୍କର ଋଣର ହିସାବ ଥିଲା। ତେବେ ଏହି ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଜାତୀୟ ସଭା କ'ଣ କଲା? ସେମାନେ ଏକ ନାଟକୀୟ ପଦକ୍ଷେପ ନେଲେ। ଅଗଷ୍ଟ 4, 1789ର ରାତିରେ ଜଣଙ୍କ ପରେ ଜଣେ ଅଭିଜାତ ଏବଂ ପାଦ୍ରୀ ଠିଆ ହୋଇ ନିଜର ସମସ୍ତ ବିଶେଷ ଅଧିକାର ତ୍ୟାଗ କରିବାର ଘୋଷଣା କଲେ। ଗୋଟିଏ ରାତିରେ? ହଁ, ଗୋଟିଏ ରାତିରେ ସାମନ୍ତବାଦୀ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିଦିଆଗଲା। ଏହା ଥିଲା ପୁରାତନ ଶାସନର ଆଇନଗତ ମୃତ୍ୟୁ। ଏହା ଏକ ବହୁତ ବଡ଼ ପଦକ୍ଷେପ ଥିଲା। ଆଉ ଏହାର କିଛି ଦିନ ପରେ, ଅଗଷ୍ଟ 26 ତାରିଖରେ ମାନବ ଏବଂ ନାଗରିକଙ୍କ ଅଧିକାର ଘୋଷଣାନାମା ଗୃହୀତ ହେଲା। ଏହାର ପ୍ରଥମ ଧାଡ଼ି ହିଁ ଯୁଗାନ୍ତକାରୀ ଥିଲା। ମଣିଷ ଜନ୍ମରୁ ସ୍ୱତନ୍ତ୍ର ଓ ସମାନ ଅଧିକାର ସହ ରହେ। ଏହି ଘୋଷଣାନାମା ଆଜିର ମାନବ ଅଧିକାରର ଆଧାରଶିଳା। କିନ୍ତୁ ଏଠାରେ ଏକ ଅନ୍ତର୍ନିହିତ ଦ୍ୱନ୍ଦ୍ୱ ଥିଲା। କିପରି? ଘୋଷଣାନାମା ସମସ୍ତ ମଣିଷଙ୍କ କଥା କହୁଥିଲା, କିନ୍ତୁ ଯେତେବେଳେ ଏହାକୁ କାର୍ଯ୍ୟକାରୀ କରାଗଲା, ସେତେବେଳେ କେବଳ 25 ବର୍ଷରୁ ଅଧିକ ବୟସର ସମ୍ପତ୍ତିବାନ ପୁରୁଷମାନଙ୍କୁ ହିଁ ସକ୍ରିୟ ନାଗରିକ ଭାବରେ ଭୋଟ ଦେବାର ଅଧିକାର ମିଳିଲା। ମାନେ ମହିଳା, ଗରିବ ଲୋକ, ଏମାନଙ୍କୁ ବାଦ୍ ଦିଆଗଲା? ହଁ, ସମସ୍ତଙ୍କୁ। ଏଥିରୁ ଜଣାପଡ଼େ ଯେ ବିପ୍ଳବର ଆଦର୍ଶ ଏବଂ ବାସ୍ତବତା ମଧ୍ୟରେ ଏକ ବଡ଼ ଫରକ ଥିଲା। ଏହା ବିଶ୍ୱାସ କରି ହୁଏନି। ଯେଉଁ ବିପ୍ଳବ ସ୍ୱାଧୀନତା ଓ ସମାନତାର କଥା କହି ଆରମ୍ଭ ହୋଇଥିଲା, ତାହା ଏତେ ଶୀଘ୍ର ଏତେ ଭୟଙ୍କର ରୂପ କେମିତି ନେଲା? କାରଣ ପରିସ୍ଥିତି ବହୁତ ଜଟିଳ ହୋଇଯାଇଥିଲା। ପ୍ରାରମ୍ଭିକ ଲକ୍ଷ୍ୟ ଥିଲା ଏକ ସାମ୍ବିଧାନିକ ରାଜତନ୍ତ୍ର, କିନ୍ତୁ ରାଜା ଲୁଇ 16 ଏହି ପରିବର୍ତ୍ତନକୁ ମନରୁ ଗ୍ରହଣ କରିପାରୁନଥିଲେ। ଆଉ ସେ ପଳାଇବାକୁ ଚେଷ୍ଟା କଲେ, ଠିକ୍? ହଁ, 1791 ମସିହାରେ ସେ ନିଜ ପରିବାର ସହ ଛଦ୍ମବେଶରେ ଦେଶ ଛାଡ଼ି ପଳାଇବାକୁ ଚେଷ୍ଟା କଲେ, କିନ୍ତୁ ସୀମା ପାଖରେ ଧରାପଡ଼ିଗଲେ। ଏହା ତ ଜନତାଙ୍କ ପାଇଁ ଏକ ବଡ଼ ବିଶ୍ୱାସଘାତକତା ଥିଲା। ନିଶ୍ଚିତ ଭାବରେ ଲୋକଙ୍କ ମନରେ ଥିବା ରାଜାଙ୍କ ପ୍ରତି ସମ୍ମାନ ସେହିଦିନ ଶେଷ ହୋଇଗଲା। ଏହି ସମୟରେ ଅଷ୍ଟ୍ରିଆ ଏବଂ ପ୍ରୁସିଆ ଭଳି ପଡ଼ୋଶୀ ଦେଶମାନେ ଧମକ ଦେବା ଆରମ୍ଭ କଲେ, ଯାହାଫଳରେ ଯୁଦ୍ଧ ଆରମ୍ଭ ହେଲା। ଆଉ ଏହାପରେ ହିଁ
ଆତଙ୍କର ଶାସନ ବା ରେଇନ୍ ଅଫ୍ ଟେରର ଆରମ୍ଭ ହେଲା। ହଁ, 1792 ଅଗଷ୍ଟ 10ରେ ପ୍ୟାରିସର ଜନତା ରାଜପ୍ରସାଦ ଉପରେ ଆକ୍ରମଣ କଲେ, ରାଜତନ୍ତ୍ରକୁ ସମାପ୍ତ କରିଦିଆଗଲା ଏବଂ ସେପ୍ଟେମ୍ବର 21ରେ ପ୍ରଥମ ଫରାସୀ ଗଣତନ୍ତ୍ର ଘୋଷଣା କରାଗଲା। ଆଉ ରାଜାଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଜାନୁଆରୀ 1793ରେ। ଏହାପରେ କ୍ଷମତା ଆସିଲା କଟ୍ଟରପନ୍ଥୀ ଜାକୋବିନ୍ମାନଙ୍କ ହାତକୁ, ଯାହାର ନେତା ଥିଲେ ମ୍ୟାକ୍ସିମିଲିୟନ୍ ରୋବେସ୍ପିୟର। ଆଉ ରୋବେସ୍ପିୟରଙ୍କ ନେତୃତ୍ୱରେ ଜନସୁରକ୍ଷା କମିଟି ଗଠନ କରାଗଲା, ଯାହା ନାଁକୁ ସୁରକ୍ଷା ଦେଉଥିଲା କିନ୍ତୁ ପ୍ରକୃତରେ ଏକଛତ୍ରବାଦୀ ଶାସନ ଚଳାଇଲା। ସେମାନେ ସନ୍ଦିଗ୍ଧଙ୍କ ଆଇନ ନାମରେ ଏକ ଭୟଙ୍କର ଆଇନ ଆଣିଲେ। ଏହା ଅନୁସାରେ ଯଦି କାହା ଉପରେ ଟିକେ ବି ସନ୍ଦେହ ହେଉଥିଲା, ତାକୁ ସ୍ୱାଧୀନତାର ଶତ୍ରୁ କହି ଗିରଫ କରାଯାଉଥିଲା। ହଁ, ଆଉ ବିନା ବିଚାରରେ ହଜାର ହଜାର ଲୋକଙ୍କୁ ଗିଲୋଟିନ୍ରେ ମୃତ୍ୟୁଦଣ୍ଡ ଦିଆଗଲା। ଆମ ଉତ୍ସ ଅନୁଯାୟୀ ପ୍ରାୟ 35,000ରୁ 45,000 ଲୋକଙ୍କୁ ହତ୍ୟା କରାଯାଇଥିଲା। ଏହା ଏକ ବିଡ଼ମ୍ବନା। ଆଉ ଶେଷରେ ବିପ୍ଳବ ନିଜ ସନ୍ତାନମାନଙ୍କୁ ହିଁ ଖାଇଲା। ଜର୍ଜ ଡାଣ୍ଟନ୍, ଯିଏ ଏହି ଆତଙ୍କର ଶାସନର ଜଣେ ପ୍ରମୁଖ ସମର୍ଥକ ଥିଲେ, ତାଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଗଲା। ଆଉ ଶେଷରେ ରୋବେସ୍ପିୟରଙ୍କୁ ମଧ୍ୟ। ହଁ, 1794ରେ ତାଙ୍କୁ ମଧ୍ୟ ଗିରଫ କରାଯାଇ ମୃତ୍ୟୁଦଣ୍ଡ ଦିଆଗଲା। ତେବେ ଏହି ଆତଙ୍କର ଶାସନ ପରେ କ'ଣ ହେଲା? ଫ୍ରାନ୍ସ କ'ଣ ଶାନ୍ତି ଫେରିପାଇଲା? ନା, ସେତେ ଶୀଘ୍ର ନୁହେଁ। ଏହାପରେ ଡାଇରେକ୍ଟୋରୀ ନାମକ ଏକ ଶାସନ ବ୍ୟବସ୍ଥା ଆସିଲା। ଏଥିରେ 5 ଜଣିଆ ଏକ କାର୍ଯ୍ୟନିର୍ବାହୀ କମିଟି ଥିଲା, କିନ୍ତୁ ତାହା ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ଆଉ ଅସ୍ଥିର ଥିଲା। ଆଉ ଲୋକମାନେ 10 ବର୍ଷର ବିଶୃଙ୍ଖଳାରେ ଥକି ଯାଇଥିଲେ। ସେମାନେ ଶାନ୍ତି ଚାହୁଁଥିଲେ। ଏକଦମ। ଆଉ ଏହି ଅସ୍ଥିରତା ଏବଂ ଶାନ୍ତିର ଆବଶ୍ୟକତା ଭିତରୁ ହିଁ ଜଣେ ନୂଆ ନାୟକର ଆବିର୍ଭାବ ହେଲା, ନେପୋଲିଅନ୍ ବୋନାପାର୍ଟ। ହଁ, ନେପୋଲିଅନ୍ ଜଣେ ଅତ୍ୟନ୍ତ ପ୍ରତିଭାଶାଳୀ ଏବଂ ଲୋକପ୍ରିୟ ଜେନେରାଲ ଥିଲେ। 1799 ମସିହାରେ ସେ ଏକ ସାମରିକ ବିଦ୍ରୋହ ବା coup d'etat କଲେ ଏବଂ କ୍ଷମତା ନିଜ ହାତକୁ ନେଇଗଲେ। ତେବେ କ'ଣ ନେପୋଲିଅନ୍ ବିପ୍ଳବର ସମସ୍ତ ଆଦର୍ଶକୁ ଶେଷ କରିଦେଲେ? ଏହା ଏକ ଜଟିଳ ପ୍ରଶ୍ନ। ଗୋଟେ ପଟେ ସେ ନିଜକୁ ସମ୍ରାଟ ଘୋଷଣା କଲେ, ଯାହା ଗଣତନ୍ତ୍ରର ବିରୋଧୀ ଥିଲା, କିନ୍ତୁ ଅନ୍ୟପଟେ ସେ ବିପ୍ଳବର ଅନେକ ସାମାଜିକ ପରିବର୍ତ୍ତନକୁ ସୁଦୃଢ଼ କଲେ। ଯେମିତିକି ତାଙ୍କର ନେପୋଲିଅନିକ୍ କୋଡ୍। ହଁ, ତାଙ୍କ ଆଇନ ସଂହିତା ସାମନ୍ତବାଦକୁ ସବୁଦିନ ପାଇଁ ସମାପ୍ତ କଲା ଏବଂ ସମସ୍ତ ପୁରୁଷ ନାଗରିକଙ୍କ ପାଇଁ ଆଇନ ସମ୍ମୁଖରେ ସମାନତା ସ୍ଥାପନ କଲା। ତେଣୁ କହିପାରିବା ଯେ ସେ ବିପ୍ଳବର କିଛି ଆଦର୍ଶକୁ ନଷ୍ଟ କଲେ, କିନ୍ତୁ ଆଉ କିଛିକୁ ସ୍ଥାୟୀ କଲେ। ଏହି ବିପ୍ଳବର ପ୍ରଭାବ କେବଳ ଫ୍ରାନ୍ସ ଭିତରେ ସୀମିତ ନଥିଲା। ଏହାର ପ୍ରଭାବ ପୁରା ବିଶ୍ୱ ଉପରେ କିପରି ପଡ଼ିଲା? ଏହାର ପ୍ରଭାବ ବହୁତ ଗଭୀର ଥିଲା। ସ୍ୱାଧୀନତା, ସମାନତା, ଭ୍ରାତୃତ୍ୱର ଆଦର୍ଶ ପୁରା ଦୁନିଆରେ ବ୍ୟାପିଗଲା। ଆଉ ଏହାର ସବୁଠାରୁ ପ୍ରତ୍ୟକ୍ଷ ପ୍ରଭାବ ଦେଖାଗଲା ହାଇତିରେ। ହଁ, ଫ୍ରାନ୍ସର ନିଜ ଉପନିବେଶ ସେଣ୍ଟ ଡୋମିଙ୍ଗରେ। ସେଠାରେ ଥିବା ଆଫ୍ରିକୀୟ ଦାସମାନେ ଏହି ଆଦର୍ଶରୁ ପ୍ରେରଣା ପାଇ ଏକ ବିଦ୍ରୋହ କଲେ। ଏହା ଇତିହାସର ଏକମାତ୍ର ସଫଳ ଦାସ ବିଦ୍ରୋହ ଥିଲା, ଯାହା 1804ରେ ହାଇତି ନାମକ ଏକ ସ୍ୱାଧୀନ ରାଷ୍ଟ୍ର ସୃଷ୍ଟି କଲା। ଏହା ଅବିଶ୍ୱାସନୀୟ। ଆଉ ଲାଟିନ୍ ଆମେରିକା ଉପରେ? ଯେତେବେଳେ ନେପୋଲିଅନ୍ ସ୍ପେନ୍ ଉପରେ ଆକ୍ରମଣ କଲେ, ସେତେବେଳେ ଲାଟିନ୍ ଆମେରିକାରେ ଥିବା ସ୍ପେନ୍ର ଉପନିବେଶଗୁଡ଼ିକ ଦୁର୍ବଳ ହୋଇପଡ଼ିଲେ। ଏହି ସୁଯୋଗରେ ସେଠାରେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଗଲା। ତେବେ ଏହି 10 ବର୍ଷର ଯାତ୍ରାକୁ ଦେଖିଲେ ଫ୍ରାନ୍ସ ନିରଙ୍କୁଶ ରାଜତନ୍ତ୍ରରୁ ଆରମ୍ଭ କରି ସାମ୍ବିଧାନିକ ରାଜତନ୍ତ୍ର, ଗଣତନ୍ତ୍ର, ଆତଙ୍କର ଶାସନ ଦେଇ ଶେଷରେ ଏକ ସାମରିକ ଏକଛତ୍ରବାଦରେ ପହଞ୍ଚିଲା। ହଁ, ଏହା ଏକ ଅବିଶ୍ୱାସନୀୟ ଏବଂ ରକ୍ତାକ୍ତ ଯାତ୍ରା ଥିଲା। ଆଉ ଇତିହାସକାରମାନେ ଆଜି ବି ଏହାର ପ୍ରକୃତ ଅର୍ଥକୁ ନେଇ ବିତର୍କ କରନ୍ତି। କେହି ଏହାକୁ ଶ୍ରେଣୀ ସଂଘର୍ଷ କହନ୍ତି, ହଁ, ତ କେହି ଏହାକୁ କେବଳ ଏକ ରାଜନୈତିକ କ୍ଷମତା ଦଖଲର ଲଢ଼େଇ ବୋଲି କହନ୍ତି। ଆଉ କେତେକ ଏହାକୁ ଏକ ସାଂସ୍କୃତିକ ପରିବର୍ତ୍ତନ ଭାବରେ ଦେଖନ୍ତି, ଯେଉଁଠି ରାଜାଙ୍କୁ ହତ୍ୟା କରିବା ଏକ ପିତାଙ୍କୁ ହତ୍ୟା କରିବା ଭଳି ଏକ ପ୍ରତୀକାତ୍ମକ କାର୍ଯ୍ୟ ଥିଲା। ଯାହା ବି ହେଉ, ଏହା ସ୍ପଷ୍ଟ ଯେ ଫରାସୀ ବିପ୍ଳବ ଆଧୁନିକ ଯୁଗର ମୂଳ ଦ୍ୱାର ସ୍ଥାପନ କରିଥିଲା। ଏହା ଏକା ସାଙ୍ଗରେ ଦୁଇଟି ଜିନିଷକୁ ଜନ୍ମ ଦେଲା। ଗୋଟେ ପଟେ ସାର୍ବଜନୀନ ମାନବ ଅଧିକାରର ମହାନ ଆଦର୍ଶ, ଆଉ ଅନ୍ୟପଟେ ନିଜ ଆଦର୍ଶକୁ ଲାଗୁ କରିବା ପାଇଁ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କ। ଠିକ୍, ଏହା ଶ୍ରୋତାମାନଙ୍କ ପାଇଁ ଏକ ଚିନ୍ତାର ବିଷୟ ଛାଡ଼ିଯାଉଛି। ଆଜିର ଆଧୁନିକ ରାଷ୍ଟ୍ରକଣିକ 1789ରେ ଜନ୍ମ ନେଇଥିବା ସ୍ୱାଧୀନତା ଏବଂ ସୁରକ୍ଷା ମଧ୍ୟରେ ଥିବା ଏହି ମୌଳିକ ଦ୍ୱନ୍ଦ୍ୱ ସହିତ କେତେ ଦୂର ସଂଘର୍ଷ କରୁଛନ୍ତି।